11 ଜଣ ଆନ୍ତଃରାଜ୍ୟ ଲୁଟେରା ଗିରଫ। 18 ଲକ୍ଷ ଟଙ୍କା ସମେତ ସୁନା ରୂପା ଅଳଙ୍କାର ବନ୍ଧୁକ ବୋମା ଜବତ। ପିପିଲି ପୁରୀ ପୋଲିସକୁ ମିଳିଛି ଏକ ବଡ଼ ସଫଳ। ଆନ୍ତଃରାଜ୍ୟ ଲୁଟେରା ଗ୍ୟାଙ୍ଗର 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ଲକ୍ଷାଧିକ ଟଙ୍କା ସହିତ ସୁନା ରୂପା ଅଳଙ୍କାର ସମେତ ବୋମା ବନ୍ଧୁକ ସହିତ ମାରଣାସ୍ତ୍ର ଜବତ କରିଛି ପୋଲିସ। ଏନେଇ ପିପିଲି ଥାନାରେ ସୋମବାର ଅପରାହ୍ନ 5 ଘଣ୍ଟିକା ସମୟରେ ପୁରୀ ଜିଲ୍ଲା ଏସ୍ପି ପିନାକୀ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି। 7 ତାରିଖ ଦିନ ବଳଙ୍ଗା ଥାନା ଅଧୀନରେ ଏକ ଘରେ ଏହି ଗ୍ୟାଙ୍ଗର ଦୁର୍ବୃତ୍ତମାନେ ପଶି ମାରଣାସ୍ତ୍ରରେ ମାରଣାନ୍ତକ ଆକ୍ରମଣ କରି ସେମାନଙ୍କ ଘରୁ ବହୁ ମୂଲ୍ୟବାନ ସୁନା ଅଳଙ୍କାର ଟଙ୍କା ସମେତ ବହୁ ଜିନିଷପତ୍ର ଲୁଟ୍ କରି ନେଲେ। ଅଭିଯୋଗକୁ ଭିତ୍ତି କରି ବଳଙ୍ଗା ଥାନାରେ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରାଯାଇ ବିଭିନ୍ନ ଦିଗରୁ ତଦନ୍ତ ଚାଲିଛି। ସ୍ପେଶିଆଲ ଟିମ୍ ଗଠନ ହେବା ସହ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତଙ୍କୁ ଧରି ସେମାନଙ୍କ ଘରେ ଖାନତଲାସ କରିଥିଲେ। ଜୈନିକ ଅଭିଯୁକ୍ତ ଘରୁ ବହୁ ପରିମାଣରେ ଟଙ୍କା, ମାରଣାସ୍ତ୍ର, ବୋମା, ଖଣ୍ଡା, ବନ୍ଧୁକ ଆଦି ପୋଲିସ ଜବତ କରିଥିଲେ। ବଳଙ୍ଗା, କୋଣାର୍କ, ଅସ୍ତରଙ୍ଗ ଓ ପିପିଲି ଥାନା ଆଦି 4ଟି ଥାନା ଅଧୀନ କେସ୍ରେ ଏହି ଗ୍ୟାଙ୍ଗର 11 ଜଣ ଅଭିଯୁକ୍ତଙ୍କୁ ପୋଲିସ କାବୁ କରି ଗିରଫ କରିବାରେ ସଫଳ ହୋଇଥିବା ପୁରୀ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବଳଙ୍ଗା ପିଏସ୍ରେ ଗୋଟେ ଆର୍ମଡ୍ ହାଉସ୍ ରବରୀ ହୋଇଥିଲା, ଯେଉଁଥିରେ ରାତ୍ରି ସମୟରେ କିଛି ଦୁର୍ବୃତ୍ତ ଘର ଭିତରେ ଜୋର ଜବରଦସ୍ତି ପଶି ଘରର ଯେତେ ସଦସ୍ୟ ଥିଲେ ତାଙ୍କୁ ଆକ୍ରମଣ କରିଥିଲେ, ମରଣାନ୍ତକ ଆକ୍ରମଣ, ତାଙ୍କୁ ଆଘାତ କରି ଘରର ସମଗ୍ର ସୁନା ଅଳଙ୍କାର ଏବଂ ଯେତେ ବି ତାଙ୍କର ସାମାନ ଥିଲା ଘରେ, ମୂଲ୍ୟବାନ ସୁନା ଅଳଙ୍କାର ଏବଂ ପଇସା, ତାକୁ ସେମାନେ ଲୁଟ୍ କରି ନେଇଥିଲେ। ଯେଉଁ କମ୍ପ୍ଲେନେଣ୍ଟଙ୍କର ଅଭିଯୋଗ କ୍ରମେ ଆମେ ଗୋଟେ ମାମଲା ରୁଜୁ କରିଥିଲୁ ଅଣ୍ଡର ସେକ୍ସନ 459-394 IPC ରେଡ୍ ୱିଥ୍ 25-27 ଆର୍ମସ୍ ଆକ୍ଟ। ଏହି ମାମଲାର ତଦନ୍ତ ଗୋଟେ ସ୍ପେଶାଲ ଟିମ୍ କରୁଥିଲେ। ଯେତେବେଳେ ଏଇ ମାମଲାର ତଦନ୍ତ ଆମେ ଆରମ୍ଭ କଲୁ, ଆମେ ଜାଣିବାକୁ ପାଇଲୁ ଯେ ସିମିଲାର ମୋଡସ୍ ଅପରେଣ୍ଡିରେ ବା ସମାନ ଭାବରେ ଅନ୍ୟ 2ଟି କ୍ରାଇମ୍ ମଧ୍ୟ ଆମ ଜିଲ୍ଲାରେ ହୋଇଥିଲା। ଗତ 21 ଅସ୍ତରଙ୍ଗ PS କେସ୍ ନମ୍ବର 21 ଗତ 27/1/2024 ସମାନ ଢଙ୍ଗରେ ରାତିରେ କିଛି ଦୁର୍ବୃତ୍ତ ଘର ଭିତରେ ପଶିଥିଲେ, ଘରର ଯେତେ ସଦସ୍ୟ ଅଛନ୍ତି ତାଙ୍କୁ ଟେରରାଇଜ୍ କରିଥିଲେ, ତାଙ୍କୁ ଆତଙ୍କିତ କରିଥିଲେ, ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ଘରେ ଯେତେ ସବୁ ସୁନା ଗହଣା ଏବଂ ପଇସା ତାକୁ ସେମାନେ ନେଇ ଡିକ୍ୟାମ୍ପ କରିଯାଇଥିଲେ। ଆମେ ଇମ୍ପୋର୍ଟାଣ୍ଟ କ୍ଲୁ ହାସଲ କରିଥିଲୁ। ସେଇ ଯେତେ ଇମ୍ପୋର୍ଟାଣ୍ଟ କ୍ଲୁ ବା ଆମକୁ ଯେଉଁ ପ୍ରମାଣ ଗୁଡ଼ାକ ମିଳିଥିଲା ତା ଉପରେ ଇନ୍ଭେଷ୍ଟିଗେସନ୍ କଲାପରେ ଆମେ ସକ୍ସେସଫୁଲି ଏଇ 3ଟି ଯାକ କେସ୍ କ୍ରାକ୍ କରିବାରେ ସଫଳ ହୋଇଛୁ। ଏବଂ ଆମେ ଯେତେ ସବୁ ମାଲ ବା ମୂଲ୍ୟବାନ ସାମଗ୍ରୀ ଏଇସବୁ କେସ୍ରେ ଲୁଟ୍ ହୋଇଥିଲା ତାକୁ ଜବତ କରାହୋଇଛି, ଏବଂ ଯେଉଁ ସବୁ ଅପରାଧୀମାନେ ଡାଇରେକ୍ଟଲି ବା ଇନ୍ଡାଇରେକ୍ଟଲି ଏଇ କ୍ରାଇମ୍ରେ ସଂଶ୍ଲିଷ୍ଟ ଥିଲେ ସମସ୍ତଙ୍କୁ ଆମେ ଗିରଫ କରିବାରେ ସଫଳ ହୋଇଛୁ। ଗିରଫ 11 ଜଣ ଅଭିଯୁକ୍ତ ମଧ୍ୟରୁ ପିପିଲି ଥାନା ଅଧୀନସ୍ଥ ଭବାନୀପୁର ଗ୍ରାମର ହରିଶ ଖାନ, ନରସିଂହପୁର ଗ୍ରାମର ମହମ୍ମଦ ଫରମାନ, ଦାନଗହୀର ଗ୍ରାମର ଅସଲାମ ଖାନ, ବାଲିଅନ୍ତା ଥାନା ନହରକଣ୍ଟା ଗ୍ରାମର ସୁବ୍ରଜିତ ପରିଡ଼ା, ବଳଙ୍ଗା ଥାନା ନୂଆପଡ଼ା ଗ୍ରାମର ରଶ୍ମିରଞ୍ଜନ ସାମନ୍ତରାୟ, ସାତଶଙ୍ଖ ଫାଣ୍ଡି ଅନ୍ତର୍ଗତ ସୁବଳପୁର କଲୋନୀର ଜଗା ଓରଫ ଜଗନ୍ନାଥ ପାଳକ, ପିପିଲି ଥାନା ଭବାନୀପୁରର ଅଜୁବ ଖାନ, ପିପିଲି ଥାନା ନରସିଂହପୁର ଗ୍ରାମର ଗୁରମାନ ସାହା, ଅସ୍ତରଙ୍ଗ ଥାନା ଅସନ ଗ୍ରାମର ପ୍ରଦୀପ ଫୁଣ୍ଟିଆ, ପିପିଲି ଥାନା ଭବାନୀପୁର ଗ୍ରାମର ଅସିଫ ଖାନ ବୋଲି ପୋଲିସଠାରୁ ସୂଚନା ମିଳିଛି। ସେମାନଙ୍କଠାରୁ 18 ଲକ୍ଷ ନଗଦ ଟଙ୍କା, ସୁନା, ରୂପା, 2ଟି ବନ୍ଧୁକ, ଗୁଳି, ବୋମା ଓ ବିଭିନ୍ନ ମାରଣାସ୍ତ୍ର, ଖଣ୍ଡା ସମେତ ଏକ ପଲ୍ସର ମୋଟରସାଇକେଲ ଓ ଏକ ସ୍କର୍ପିଓ ଗାଡ଼ିକୁ ପୋଲିସ ଜବତ କରେ। ଅଧିକ ତଦନ୍ତ ପାଇଁ ପୋଲିସ ରିମାଣ୍ଡରେ ଅଭିଯୁକ୍ତମାନଙ୍କୁ ଆଣିବ ବୋଲି ପୁରୀ ଏସ୍ପି ଶ୍ରୀ ମିଶ୍ର ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ପୁରୀ ଏସ୍ପିଙ୍କ ସମେତ ଅତିରିକ୍ତ ଏସ୍ପି ବିଷ୍ଣୁ ପ୍ରସାଦ ପତି,
पिपिली एसडीपीओ बीरंची नारायण पति, निमापड़ा एसडीपीओ प्रभात कुमार मल्लिक, पिपिली थाना अधिकारी दीपक कुमार खंडायत राय, बलंगा थाना अधिकारी दिव्यरंजन पंडा प्रमुख उपस्थित थे। सूचना था कि अप्रैल 7 तारीख राति बलंगा थाना अधीन दुर्वृत्त मैंने जड़े डाक्तर घरे बस सुना रूपा टंका बहु मूल्यवान जिन लुटपाट करने पर लोक मरणातक आक्रमण करते बलंगा थाना अंतर्गत गोटे केस रुजु कराइला जो किसी दुर्वृत्त राति समय गोटे घरे बसी घर लोक मरणता को आक्रमण कर घरे लुटपाट करते मूल्यवान सामग्री लुट कर नहीं जाइए से ही संक्रांत में केस नंबर 97 डेटेड 7/4/2024 यही मामला रुजु कराई मामलार तदंत जारी रखला बेले आम जानवाक पाइलु जे समान ढंग से कोणार्क पुलिस स्टेशन रे 22/2024 अस्तरंग पुलिस स्टेशन रे 27/1/2024 समान ढंग से यही प्रकार रो क्राइम होती तीनोटी क्राइम को जितेबाला आम विश्लेषण करलु एवं तार इन्वेस्टिगेशन जितेबाला आम करलु आम गोटे इम्पोर्टेंट क्लू पाइलु जद्वारा आम जानिपारलु जे गोटे गैंग सुपरिकल्पित भाव रे एई गुड़ा को क्राइम करुछंती। पिपिलीरू विजय कुमार महापात्रों रिपोर्ट सर्वसाधारण।